ପିଲେମାନେ ଆଜି ଆମେ ଆଉ ଗୋଟେ ଗପ ଶୁଣିବା। ଗପଟିର ନାମ ହେଲା ହଂସ ଓ କୁଆ। ଗୋଟିଏ ଗଛରେ କୁଆଟିଏ ବସିଥାଏ। ସେ ବହୁତ ଦୁଃଖୀ ଥାଏ। ଯେମିତିକି ତମେମାନେ ଜାଣିଛ ଯେ କୁଆଟି କୋଇଲି ପରି ପୁରା କଳା। ସେ ତାର କଳା ରଙ୍ଗ ଲାଗି ସବୁବେଳେ ମନ ଦୁଃଖରେ ରହୁଥାଏ। ଗୋଟିଏ ଦିନ ସେ ଗୋଟିଏ ହଂସ ପୋଖରୀରେ ଖେଳୁଥିବାର ଦେଖିଲା। ହଂସକୁ ଦେଖି କାଉର ବହୁତ ଈର୍ଷା ହେଲା। ମନେ ମନେ ଭାବିବାକୁ ଲାଗିଲା ଯେ ମୁଁ ହଂସ ପରି ସୁନ୍ଦର ହୋଇଥାନ୍ତି କି। ଏହା ଭାବି ସେ ହଂସକୁ ପଚାରିଲା ଯେ ହଂସ ଭାଇନା, ତମେ ଏତେ ଗୋରା ଓ ସୁନ୍ଦର କେମିତି ହେଲ? ମୁଁ ତୁମ ପରି ସୁନ୍ଦର ଓ ଗୋରା ହେବାକୁ ଚାହୁଁଛି। ହଂସ କହିଲା, ତୁ ଯଦି ଜଙ୍ଗଲରେ ନ ରହି ମୋ ସହ ପାଣିରେ ରହିବୁ ଆଉ ମୋ ଭଳି ପାଣିରେ ରହୁଥିବା ଗଛପତ୍ର ଖାଇବୁ, ହୁଏତ ତୁ ମୋ ଭଳି ଗୋରା ହୋଇପାରିବୁ। କାଉଟି ହଂସ କଥା ଶୁଣି ପୁରା ପ୍ରସ୍ତୁତ ହୋଇଗଲା ଓ ହଂସ ସହ ପାଣିରେ ରହିବା ପାଇଁ ବହୁତ ଜଲ୍ଦି ଜଙ୍ଗଲ ଛାଡ଼ିଦେଲା ଓ ହଂସ ସହ ପହଁରିଲା ଓ ହଂସ ଖାଉଥିବା ପାଣିରେ ଘାସ ପତ୍ର ଜୀବକୁ ଖାଇଲା। ପାଣିରେ ସେ ବହୁତ ଥର ବୁଡ଼ି ବୁଡ଼ି ଯାଉଥାଏ ଓ ଘାସ ପତ୍ର ଖାଉଥିବାରୁ ସେ ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲା। କିନ୍ତୁ ତାର ରଙ୍ଗ ସେଇ କଳାକୁ କଳା ଥିଲା। କିଛି ଦିନ ପରେ ଦେଖିଲା ସେ ସେମିତି କଳା ହିଁ ଥିଲା ଓ ଦୁର୍ବଳ ହୋଇ କାଉଟି ମରିଗଲା। ପିଲେମାନେ, ଆମେ ଏଥିରୁ କ'ଣ ଶିଖିଲେ? ଠାକୁର ଆମକୁ ଯେମିତି ଗଢ଼ିଛନ୍ତି ଆମେ ସେମିତି ଖୁସିରେ ରହିବା।